ଘରୋଇ କଳିକୁ ନେଇ ବଚସା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଖାଇ ଥାନା ଅଧୀନସ୍ଥ ତିଖିରି ବିରିବାଟି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦୁଇ ପୁଅ ବୋହୂଙ୍କ ମଧ୍ୟରେ କୌଣସି ଏକ କାରଣ ନେଇ ପାଟିତୁଣ୍ଡ ହେଉଥିଲା। ସାନ ବୋହୂକୁ ବଡ଼ ପୁଅ ବୋହୂ ମାରଧର କରୁଥିବା ସମୟରେ ବୁଢ଼ୀ ମା ଧରିଥିବା ବେଳେ ଏଥିରେ ଅତିଷ୍ଠ ହୋଇ ବଡ଼ ପୁଅ ବୋହୂ ମାଆକୁ ମାରି ତାର ମୁଣ୍ଡ ଫଟାଇ ଦେଇଥିଲେ। ଏନେଇ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏନେଇ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ବୁଢ଼ୀ ମାଆକୁ ମେଡିକାଲ ନେଇ ଟ୍ରିଟମେଣ୍ଟ କରାଇଥିଲେ। ଆସନ୍ତୁ ଶୁଣିବା ଏନେଇ ବୁଢ଼ୀ ମାଆ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା। ସାନ ପୁଅ ବୋହୂକୁ ସେଠୁ ମୋତେ ମାରି ସେ ଖାଇବା ପିଇବାକୁ ଦେଇନା, ମୋତେ ପଚାରେଇନା। ସେଠୁ ମୁଁ ତାର ରୋଗ ହେଲା ଅକଥା କଥା କହି ମୋ ସ୍ୱାମୀ ଆଡ଼େ ଚାରିଟା ଛୁଆ ହେଇଛୁ, ମୋ ସହୁତୁନି, ସେ ଭାଷା ମୁଁ କହିପାରିବିନି, କେମିତି କହିବି। କେଇ ପୁଅ ଜନ୍ମ କରିଛୁ? ଦୁଇଟା। ଏ ସାନ ପୁଅ ନା ବଡ଼ ପୁଅ? ଏ ବଡ଼ ପୁଅ। ସାନ ପୁଅ କ'ଣ କରୁଛି? ସାନ ପୁଅର ଗୋଡ଼ କଟି ଯାଇଥିଲା, ସେ ତାର ସେ ଖଣ୍ଡିଆ ହେଇ ପଡ଼ିଛି, ସିଏ ତାର ଅଲଗା, ଇଏ ତାର ଅଲଗା। ଥାନାକୁ ଯାଇଥିଲୁ? ଥାନାକୁ ଯାଇଥିଲି। ହଁ, ଥାନାକୁ ଯାଇଥିଲି। ଥାନାବାଲା ନେଇକିରି ବେଣ୍ଡିସ କଲେ, ଦୁଇଟା ଇଞ୍ଜେକ୍ସନ୍ ଦେଲେ, ଗୋଟିଏ କେଇଟା ଦେଲେ। ମୁଁ ଫେରେ 2000 ଟଙ୍କାର ବଟିକା ଖଟି କରି ଆଣିଲି। ସେଠୁ ଯୋଉ ଦେଇଥିଲା ପଇସା ଖଟି କରି ଆଣିଲି ବଟିକା, ସିଏ ଆଉ କିଛି ପଚାରା ନାହିଁ ନା କିଛି ନାହିଁ, ଦେଖେଇ ଶିଖେଇ କହୁଛି ମୁଁ କାଳି ଖାଇବି ରାନ୍ଧୁଙ୍କୁ। ଥାନାବାଲା ଆଇଥିଲେ? ଥାନାବାଲା ଆଇଥିଲେ, କଲେ ଯିବ ସିଏ କଲେ। ଯାଇଥିଲୁ? ହଁ, ମୁଁ ଯାଇଥିଲି। ଯଦି ଅଧ ଘଣ୍ଟା ଯାକେ ବହୁତ ଗହିରରେ କହିଲି, ଆଉ ଆଖିକି ଦୁଶିଲାନି, ଅନ୍ଧାର ହେଇଗଲା, ଆଖି ଫୁଲିଥିଲା। ତୁ ଏବେ ଚାହୁଁଛୁ କ'ଣ? ମୁଁ ଚାହୁଁଛି ମୋର ନ୍ୟାୟ। ବଡ଼ ପୁଅ ବଡ଼ ବୋହୂ ନା କ'ଣ? ବଡ଼ ବୋହୂ ନା ଜ୍ୟୋତ୍ସ୍ନାମୟୀ ଦାସ, ବଡ଼ ପୁଅ ନା ପ୍ରଫୁଲ୍ଲ କୁମାର ଦାସ। ଘରେ ପୁରେଇ ଦେଉଛନ୍ତି? ସିଏ ମୋତେ ଘରେ ପୁରାନ୍ତିନି, ଖାଇବାକୁ ଦିଅନ୍ତି? ସିଏ ମୋତେ ଖାଇବାକୁ ମୋତେ ଦିଅନ୍ତିନି। ଜମି ବାଡ଼ି କେତେ ଅଛି? ଜମି ବାଡ଼ି ବିକ୍ରି କରିଥିଲେ 18 ଗୁଣ୍ଠୁ, 2 ମାଣକୁ। କେହି ବିଷୟ କ'ଣ? କେହି ଝିଅ? 3 ଝିଅ। 3 ଝିଅ? ହଁ, ସାନ ପୁଅ ଫେରେ ସାନ ଦିଅର ତାକୁ ପୁଅ କରୁଛି, ତାର କେତେ କରାଣ ସେ କରୁଛି। କେତେ ଦିନ ଦେଲୁ? ମୁଁ ଦେଲାଣି ଆଜିକି 16 ଦିନ, 17 ଦିନ ହେଲାଣି। ଆଉ ଥିନା ଥାନା ଇନକ୍ୱାରି କରି ଆସିନାହାନ୍ତି ମା? ଆଉ ଇନକ୍ୱାରି କରିବାକୁ ଆସିନାହାନ୍ତିନି। ଡକେଇ ନାହାନ୍ତି? ଆଉ ନା, ମୁଁ ଦିନେ ଫୋନ କଲି, ସାର କଣ ଝିଅ କଣ ହେଇଯାଉଛି କଣ କରିବି ନା, ଆଗୁଆ ବାଡ଼େଇ ଦେଇ ଚାଲି ଆସିଲୁ। ମୁଁ କହିଲି ସାର ସେ ହାତୀ ମୁଁ ଟଙ୍କି, ଏତିକିରେ ସାର କାଟିଦେଲେ। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ।